ରାକେଶ ନାମକ ଏଇ ଛୋଟ ପିଲା ତା ଫ୍ୟାମିଲି ସହିତ ବଜାର ଯାଉଥିଲା। ରାକେଶର ମା ତାକୁ ଅସଲି ଜେସିବି ଦେଖେଇବାକୁ ଲାଗୁଛି, କାହିଁକି ନା ରାକେଶକୁ ଜେସିବି ଖେଳନା ବହୁତ ପସନ୍ଦ। ଆଉ ସେ ପାହାଡ ରାସ୍ତା ଦେଇ ବଜାର ଯାଉଥିଲେ। ସେଇ ସମୟରେ ବଡ ପଥରଟେ ପାହାଡ ଉପରୁ ଗାଡି ଉପରେ ଖସି ପଡୁଛି ଆଉ ରାକେଶର ବାପା ବେହୋସ ହେଇଯାଉଛି। ଆଉ ବହୁତ ସାରା ବଡ ବଡ ପଥର ଗାଡି ଉପରେ। ସେଇ ସମୟରେ ରାକେଶ ପଛପଟ ସିସା ଦେଇ ବାହାରି ଆସୁଛି, କିନ୍ତୁ ତା ମା ହେଠି ଫସି ଯାଉଛି। ଆଉ ରାକେଶର ମା କହିବାକୁ ଲାଗୁଛି, ଏଠି ତୁ ପୁଅ ପଳେଇ ଯା, କାହିଁକି ନା ଗାଡିରେ ନିଆଁ ଲାଗି ଯାଇଛି। ଆଉ ରାକେଶ ଦେଖିବାକୁ ଲାଗୁଛି ପାଖରେ ଗୋଟେ ଜେସିବି ଅଛି। ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଜେସିବି କି ନେଇ ଗାଡି ପାଖକୁ ପଳେଇ ଆସୁଛି ଆଉ ବଡ ବଡ ପଥରକୁ ହଟେଇବାକୁ ଚେଷ୍ଟା କରୁଛି। ବଡ ପଥରଟେ ଡିଜେଲ ଟାଙ୍କି ଉପରେ ଖସି ପଡୁଛି। ଏ କାର ଡିଜେଲ ବୋହିବାକୁ ଲାଗିଲା। ଆଉ ରାକେଶର ବାପା ପୁଅ ପଳେଇ ଯା ବୋଲି କହିବାକୁ ଲାଗୁଛି ଆଉ ସାହସର ସହ ବକେଟ ରେ ସେ ପଥରକୁ ହଟେଇବାକୁ ଲାଗୁଥାଏ। ଆଉ ସେ ପଥରଟି ଉଲ୍ଟା ଜେସିବି ରେ ଆସି ବାଡେଇ ହେଇଯାଉଛି ଆଉ ରାକେଶ ତଳେ ପଡି ବେହୋସ ହେଇଯାଉଛି। ଆଉ ବୋହି ଆସୁଥିବା ଏ ଡିଜେଲ ପୁରା ଭିଜିଗଲା। ଡିଜେଲ ରେ ନିଆଁ ଲାଗିବାକୁ ଲାଗୁଛି। ଆଉ ସେଇ ସମୟରେ ରାକେଶର ବାପା କାର ଡୋର ଭାଙ୍ଗି ରାକେଶକୁ ନେଇ ପଳେଇ ଯାଉଛି।